କାମ କରାଇଲେ କିନ୍ତୁ ମୂଲ ଦେଲେନି। କିଏ ଖାଇଲା ଶ୍ରମିକଙ୍କ ଟଙ୍କା? ଏଗାର ମାସ ହେଲା ମଜୁରୀ ପାଇନାହାନ୍ତି ଶ୍ରମିକ। ଅଧିକାରୀ କହୁଛନ୍ତି ପୈଠ ହୋଇଛି ଟଙ୍କା, ଏପଟେ ଆକାଉଣ୍ଟକୁ ଆସିନି ଅର୍ଥ। ମୟୂରଭଞ୍ଜ ମନରେଗା ଯୋଜନାରେ ମହାଦୁର୍ନୀତି। ଠାକୁରମୁଣ୍ଡା ବନାଞ୍ଚଳର ବାଲିପୋଷି ସେକ୍ସନର ବୋରିଂ ଗାଁର 30ରୁ ଅଧିକ ଶ୍ରମିକ ମନରେଗା ଯୋଜନାରେ କାମ କରିଥିଲେ। ତିରିଶରୁ ପଇଁଚାଳିଶ ଦିନର କାମ କରିଛନ୍ତି ଏମାନେ, କିନ୍ତୁ ଏଗାର ମାସ ପରେ ବି ସେମାନଙ୍କୁ ମଜୁରୀ ମିଳିନି। ଏନେଇ ଶ୍ରମିକମାନେ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ଆଜି ଯାଏ ମଜୁରୀ ମିଳୁନି। ମୁଁ ଏଗାର ଦିନ କାମ କରିଥିଲି, ଏଗାର ଦିନରେ ପଇସା ସେମାନେ ଦେଇପାରିଲେ ନାହିଁ। ସମସ୍ତେ ମାସେ ଦେଢ଼ ମାସ ନା ଖଟିଲେ, ଆମକୁ କାମ ବି କରେଇଲେ ନାହିଁ। କହିଲେ ଆଉ ତୁମର ପାସ୍ ବହିରେ ପଇସା ଢୁକିବ ନାହିଁ, ମାଷ୍ଟର ରୁଲ୍ ବି ତୁମର ବାହାରୁ ନାହିଁ କହିଲେ, ଆଦିକି ଆମକୁ ମନା କରିଦେଲେ। ସମସ୍ତେ ମାସେ ଦେଢ଼ ମାସ କାମ କଲେ, ଆମକୁ ନାହିଁ କଲେ। ତାପରେ ମୁଁ କହିଲି ଆଉ ସାର୍ ଆମକୁ କମ୍ ଦିନ ଲେଖା କାମ କରାଇଛନ୍ତି, ଆଉ ଏଗାର ଦିନରେ ପଇସା ବି ଦିଅନ୍ତୁ। କହିଲେ ଏଇନା ତ ପଇସା ଉଠାଇ ନାହିଁ, ଉଠାଇ ସାରିଲେ ତୁମକୁ ଦିଆଯିବ। ତାପରେ ନେଇକି ଦୁଇ ଥର ତିନି ଥର ନେଇକରି କାମ ସରିଲା ପରେ ବି ଗାଡ଼ିଆରେ ଆମକୁ ନେଇକରି ଫଟୋ ଉଠାଇଲେ, ପଇସା ଉଠାଇ ସାରିଲେ ତାପରେ ଦିଆଯିବ କହିଲେ, ତଥାପି ଦେଲେ ନାହିଁ। ଆମ ଶାଶୁର ଜବ୍ କାର୍ଡ଼ରେ ମୁଁ କାମ କରିଥିଲି, ଡ୍ରେନ୍ କାମ କରିଥିଲୁ, ଫରେଷ୍ଟର କାମ। ସେମାନେ କହିଲେ ପଇସା କଥା କହିଲୁକୁ କହିଲେ ଫଟୋ ଉଠାଅ, ଆସିକି କହିଲେ ଆମେ ଯାଇକି କଦାଳୀ ଧରିକି ଫଟୋ ଉଠାଇନୁ। ଥରେ ଗଲା, ତାପରେ ଆଉ ଥରେ ଡାକିଲେ ମାସେ ପରେ, ସେମାନେ ଆଉ ଥରେ ଯାଇକି ଉଠାଇନୁ ଫଟୋ କଦାଳୀ ଧରିକି। ତାପରେ ସେ ମାସରୁ ଗଡ଼ିଗଲାନି, ଚାରି ପାଞ୍ଚ ମାସ ଗଡ଼ିଗଲାନି। ତାପରେ ସେମାନେ କହୁଛନ୍ତି ନା, କହିଲା ବେଳକୁ ଯେତେବେଳେ ମିଡ଼ିଆରେ ଛଡ଼ାଗଲା, ସେମାନେ କହୁଛନ୍ତି ତୁମର ମାଷ୍ଟର ରୋଲ୍ ବାହାର ନାହିଁ, ମାଷ୍ଟର ରୋଲ୍ ଛଡ଼ା ହେବ, ତାପରେ ପଇସା ଛଡ଼ା ହେବ କହୁଛନ୍ତି। ତ ଆମେ ନା ଇଆଡ଼େ ଯେତେବେଳେ କାମ ଧରୁନୁ, ସେମାନେ ନା ଆମର ଏଇ କାମଟା ବନ୍ଦ କରିଦେଉଛନ୍ତି। ଦାବି କହିଲେ ଆମେ କେମିତି କାମ ପାଇବୁ, ଏଇ କରୋନା ଭିତରେ ତ କୁଆଡ଼େ ବାହାରକୁ ଯାଇ ହେଉନି, ତେଣୁକରି କେମିତି କାମ ପାଇବୁ, କେମିତି କାମ କରିବୁ, ସେଇ କଥା ଆମେ ଦାବି କରିବୁ ଆଉ। ଅଧିକାରୀ କହୁଛନ୍ତି ପୈଠ ହୋଇଛି ଟଙ୍କା, ମାତ୍ର ଜମା ଖାତାରେ ଆସିନି ଅର୍ଥ। ଏପରିକି ଏହାରି ଭିତରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇସାରିଲାଣି। ସେ ଅତ୍ୟନ୍ତ ଗରିବ ହୋଇଥିବା ବେଳେ ତାଙ୍କ ମୃତ୍ୟୁ ପରେ ପରିବାର ଲୋକେ ଏହି ରାଶି ପାଇଁ ଗୁହାରି କରିଥିଲେ ବି ମିଳିଲାନି ଟଙ୍କା। ତେବେ ଶ୍ରମିକଙ୍କ ଟଙ୍କା ଖାଇଲା କିଏ? କାହିଁକି କାମ ପରେ ବି ମିଳିଲାନି ଟଙ୍କା? ଏହି ଯୋଜନାରେ ବଡ଼ ଧରଣର ଦୁର୍ନୀତିର ଗନ୍ଧ ବାରିଛନ୍ତି ଅଞ୍ଚଳବାସୀ। ଆମେ ରେଞ୍ଜ ଗାତ କୁଡ଼ିଥିଲୁ, ଜଣକ ଚାଳିଶ ଦିନ ପଇଁଚାଳିଶ ଦିନ, ଲୋକ ପଚାଶ ଦିନ ବି କରିଥିଲେ ସାର୍, ପଇସା ପାଇପାରୁନି ଆଉ କେମିତି ସେଟା ପଇସା ମିଳିବ ଆମକୁ, ସେ ବାଟ ଟିକେ ଆମକୁ ଦେଖେଇ। ମୁଇଁ ଫରେଷ୍ଟକୁ ଯେତେବେଳେ ପଇସା ମାଗିଲି ନା, କହିଲା ଆଉ କାଠଣ ମାଗି ଆଣେ, ମୁଇଁ ଦେଇପାରିବି ନାହିଁ ବୋଲି କହିଲା। ତୁମେ ଖଟିଥିଲ, ସେଠି କାମ କରିଥିଲ ପଇଁଚାଳିଶ ଦିନ କାମ କରିଥିଲ, ତାପରେ ବି ସେ ପଇସା ଦେଲେନି? ଲୋକ ଆପଣ କହୁଛନ୍ତି ବାହାରକୁ ଯାଉଛନ୍ତି, କିନ୍ତୁ ଆମର କାମରେ ଲୋକ ଆସୁନାହାନ୍ତି। ଲୋକ କହୁଛନ୍ତି ଆମର ବିଲବାଡ଼ି କାମ ଅଛି, ଇଏ କାମ ଅଛି, ସିଏ କାମ ଅଛି, କେହି ଆସୁନାହାନ୍ତି କାମକୁ। ଆଉ ଆପଣମାନେ ବି ଦେଖୁଥିବେ ଏଇ ଯେଉଁ କାମ ଚାଲିଛି ସବୁ ଡିପାର୍ଟମେଣ୍ଟରେ, ଆମ ଡିପାର୍ଟମେଣ୍ଟରେ ନୁହେଁ, ସବୁ ଡିପାର୍ଟମେଣ୍ଟରେ ଯେଉଁ କାମ ଚାଲିଛି, ଲୋକ ଆଉ ବାହାରୁ ନାହାନ୍ତି କାମ କରିବା ପାଇଁ। ବହୁତ କଷ୍ଟରେ ଆମେ ତାଙ୍କ ଲୋକଙ୍କୁ ବାହାର କରାହେଉଛି, ଯେଉଁଟାକି ପ୍ଲାଣ୍ଟେସନ ଯେହେତୁ ଆମର ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଫରେଷ୍ଟ ଡିପାର୍ଟମେଣ୍ଟର, ତ ପ୍ଲାଣ୍ଟେସନର ସୁରକ୍ଷା ପାଇଁ ଆମକୁ ଯଦି ଲୋକ ଲଗେଇବୁ, ସେଇ ଯେଉଁ କାମଟାକୁ ତିନି ମାସ ଚାରି ମାସ ଧରିକି ଚାଲିବ, ସେଇ ଭିତରେ ପ୍ଲାଣ୍ଟେସନ ହିଁ ନଷ୍ଟ ହୋଇଯାଇଥିବ, ତେଣୁ ତାକୁ ଆମେ ଜେସି ମାଧ୍ୟମରେ କରାହେଉଛି। କାମ କରାଇ ଠକିଦେଲେ, ମାସ ମାସ କାମ କରିବା ପରେ ବି ମିଳିଲାନି ମୂଲ, ଫଳରେ ଶ୍ରମିକମାନେ ଏଥିରୁ ମୁହଁ ଫେରାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।